ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆଜି ନିଶା ସେ ଫଟୋକୁ ଚିରି ଦେଇଥିବା ରାମକୁ ଅଲଗା କରିଥିବ। ସେତିକି ବେଳେ ଲକି ପହଞ୍ଚିଯିବ ଏବଂ ଲକି କହିବ ଏହି କ'ଣ ହେଲା। ତାପରେ ନିଶା କହିବ ଯେ ପବନରେ ଚିରି ଯାଇଛି। ସେତିକି ବେଳେ ସେ ନିଶା ପଚାରିବ, ଆଚ୍ଛା କହିଲେ ଲକି, ରାମ ତ ଆମ ପରିବାର ନୁହଁ, କାହିଁକି ତାର ପରମିଶନ ନିଅ ସମସ୍ତେ, ଏବଂ ସେ ତ ଆମ ରକ୍ତର ନୁହଁ, ଏମିତି ପରମିଶନ ନିଅ କେମିତି? ଏମିତି କହିବ। ତାପରେ ସେ ଲକି କହିବ, କେବେ ପଚାରିବୁନି ଏ କଥା, କାରଣ ରାମ ହେଉଛି ଆମ ପରିବାର, ଅଗସ୍ତି ପରିବାର ବଡ଼ ପୁଅ। ତାହା ବିନା ଆମର କିଛି ଆଲୁଅ ସବୁ ଅନ୍ଧାର। ଏମିତି କହିବ। ସେ ଲକି କହିବ, ମୁଁ ଫଟୋ ଫ୍ରେମ୍ ଯୋଡ଼ି ଦେଉଛି। ସେତିକି ବେଳେ ସେପଟେ ରାକ୍ଷୀ ବନ୍ଧନର ମହୋତ୍ସବ ଚାଲିଥିବ ଏବଂ ସେ ଖୁସିରେ ସମସ୍ତେ ଅଗସ୍ତି ପରିବାର ନାଚୁଥିବେ ଏବଂ ସେତିକି ବେଳେ ସେ ରାକ୍ଷୀ ବାନ୍ଧୁଥିବା ବେଳେ ହଠାତ୍ କିନା ନିଧିକୁ କହିବ ନିଶା ଯେ ରହିଯାଅ ନିଧି, ସେ ରାମକୁ କାହିଁକି ବାନ୍ଧୁଛି? ଲକି ତ ତମ ନିଜର ଭାଇ ନା, ତମେ ତାକୁ ରାକ୍ଷୀ ବାନ୍ଧ, ରାମକୁ କାହିଁକି ବାନ୍ଧିବ? ସେତିକି ବେଳେ ସେ ଯଶୋଦା ଦେବୀ ରାଗିଯିବ ଏବଂ କହିବ, କ'ଣ କହିଲ? ତମେ ଗୋଟେ ନୂଆ ବୋହୂ ହେଇଛ ଏବଂ ତମେ ଆମ ଅଗସ୍ତି ପରିବାର ବିଷୟରେ କ'ଣ ଜାଣିଛ? ରାମ ତାପରେ ସେଇଠୁ ସେ ଚିନ୍ତା କରିବ ଯେ ଭାବିବଛି। ତାପରେ ସେ ସେପଟୁ ରାଗିକି ପଳେଇଯିବ ରାମ ଏବଂ କାନ୍ଦିବ ଏବଂ କହିବ, ମୁଁ ତାହେଲେ କିଏ? ଏମିତି ତାର ମନେ ମନେ ସେପଟେ ସେ ଅଲଗା ରୁମ୍ରେ କହୁଥିବ ଏବଂ ଆଜି ଦେଖିବାକୁ ମିଳିବ ଯେ ରାମର ପରିଚୟ।